ହାଇ ଫ୍ରେଣ୍ଡସ୍, ମୁଁ ସୁକାନ୍ତ, ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ ମାଇ ଆଇଡ଼ିଆ ମାଇ କନସେପ୍ଟକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ରମ୍ବସ୍ର ବା ରମ୍ବସ୍ ସମ୍ବନ୍ଧରେ କେତେକ ଜ୍ୟାମିତିକ ତଥ୍ୟ ଉପରେ ଆଲୋକପାତ କରିବା। ତେବେ ଆସନ୍ତୁ। ତ ଫ୍ରେଣ୍ଡସ୍, ଆମେ ରମ୍ବସ୍ ସମ୍ବନ୍ଧରେ କେତେକ ଜ୍ୟାମିତିକ ତଥ୍ୟ ବିଷୟରେ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଆମେ ରମ୍ବସ୍ କ'ଣ ଜାଣିନେବା। ତ ରମ୍ବସ୍ କହିଲେ ଯେଉଁ ସାମନ୍ତରିକ ଚିତ୍ରର ଦୁଇଟି ସନ୍ନିହିତ ବାହୁର ଦୈର୍ଘ୍ୟ ପରସ୍ପର ସମାନ, ତାହାକୁ ରମ୍ବସ୍ କହନ୍ତି। ଦେଖ, ଏଇଟା ଗୋଟେ ସାମନ୍ତରିକ ଚିତ୍ର। ସାମନ୍ତରିକ ଚିତ୍ର ମାନେ ବିପରୀତ ବାହୁ ଦୁଇଟା ଯାକ ପରସ୍ପର ସମାନ ସମାନ୍ତର ହେଇଥିବେ। ଦେଖ, ୟା ସହିତ ଏ ବାହୁଟେ ସମାନ୍ତର, ଇଏ ବାହୁ ସହିତ ଏ ବାହୁଟି ସମାନ୍ତର। ତ ଏଇଟା ହେଲା ଗୋଟେ ସାମନ୍ତରିକ ଚିତ୍ର। ସାମନ୍ତରିକ ଚିତ୍ର କହିଲେ ବିପରୀତ ବାହୁ, ୟାର ବିପରୀତ ଏ ବାହୁଟା, ୟାର ବିପରୀତ ଏ ବାହୁଟା, ତ ବିପରୀତ ବାହୁ ପରସ୍ପର ସମାନ୍ତର ହେଇଥିବେ, ତ ତାକୁ ଆମେ ସାମନ୍ତରିକ ଚିତ୍ର ବୋଲି କହିବା। ଠିକ୍ ଅଛି, ସାମନ୍ତରିକ ଚିତ୍ର କ'ଣ ଜାଣିଲେ। ତାପରେ ବର୍ତ୍ତମାନ ଆମେ ଦେଖିବା ଯେ ପ୍ରକୃତରେ ରମ୍ବସ୍ କହିଲେ କ'ଣ ବୁଝ। ତ ଯେଉଁ ସାମନ୍ତରିକ ଚିତ୍ରର ସନ୍ନିହିତ ବାହୁ, ଦୁଇଟି ସନ୍ନିହିତ ବାହୁ ଦୈର୍ଘ୍ୟ ପରସ୍ପର ସମାନ ହେଇଥିବେ। ତ ଦେଖ, ଦୁଇଟି ସନ୍ନିହିତ ବାହୁ, ଏଇଟା ଗୋଟେ ବାହୁ, ଏଇଟା ଗୋଟେ ବାହୁ। ସନ୍ନିହିତ କ'ଣ? ସ ସର ଅର୍ଥ ହେଉଛି ସହିତ, ନିହିତ ଅର୍ଥ ଲାଗିଥିବା, ଲାଗିକିରି ଥିବା। ଏ ବାହୁଟା, ଏ ବାହୁଟା ଦୁଇଟି ସନ୍ନିହିତ, ସ ମାନେ ସହିତ ଲାଗିକିରି ଅଛି। ତ ଏ ଦୁଇଟାର ବାହୁ, ତା ଅର୍ଥ ଯେକୌଣସି ସନ୍ନିହିତ ବାହୁ ଦ୍ୱୟର ଦୈର୍ଘ୍ୟ ପରସ୍ପର ସମାନ। ଦେଖ, ଏ ବାହୁ ସହିତ ଏ ବାହୁଟା ଲାଗିଛି, ତ ଏ ବାହୁର ଦୈର୍ଘ୍ୟ ଯାହା, ଏ ବାହୁର ଦୈର୍ଘ୍ୟ ତାହା। ଏ ବାହୁ ସହିତ ଏ ବାହୁ ଲାଗିଛି, ଏଇଟା ଏଇଠି ଏଇପଟେ ଆସିଲା, ଏଇଟା ଏଇଠୁ ବାହାରିଲା, ତ ଏ ବାହୁର ଦୈର୍ଘ୍ୟ ସହିତ ଏ ବାହୁର ଦୈର୍ଘ୍ୟ ସମାନ। ଏ ବାହୁ ସହିତ ଏ ବାହୁ ଲାଗିଛି, ତ ଏ ବାହୁର ଦୈର୍ଘ୍ୟ ସହିତ ଏ ବାହୁର ଦୈର୍ଘ୍ୟ ସମାନ। ଠିକ୍ ଅଛି, ତ ତା ଅର୍ଥ ଆମେ ଦେଖିଲେ ରମ୍ବସ୍ର ଚାରିଟି ଯାକ ବାହୁ ପରସ୍ପର, ଚାରିଟି ଯାକ ବାହୁର ଦୈର୍ଘ୍ୟ ପରସ୍ପର ସମାନ। ଏ ବାହୁ ସହିତ ଏ ବାହୁ ସମାନ, ଏ ବାହୁ ସହିତ ଏ ବାହୁ ସମାନ, ଏ ବାହୁ ସହିତ ଏ ବାହୁ ସମାନ, ଏ ବାହୁ ସହିତ ଏ ବାହୁ ସମାନ। ଠିକ୍ ଅଛି, ତ ରମ୍ବସ୍ କହିଲେ ଯେଉଁ ସାମନ୍ତରିକ ଚିତ୍ରର ଦୁଇଟି ସନ୍ନିହିତ ବାହୁର ଦୈର୍ଘ୍ୟ ପରସ୍ପର ସମାନ ହୋଇଥାଏ, ତାହାକୁ ରମ୍ବସ୍ ବୋଲି କୁହାଯାଏ। ଠିକ୍ ଅଛି, ରମ୍ବସ୍ କହିଲେ କ'ଣ ବୁଝିଲ ଏବେ? ତ ଏବେ ଦେଖିବା ରମ୍ବସ୍ ସମ୍ବନ୍ଧରେ କେତେକ ଜ୍ୟାମିତିକ ତଥ୍ୟ। ତ ଷ୍ଟୁଡେଣ୍ଟସ୍, ରମ୍ବସ୍ ହେଉଛି ଏକ ସ୍ୱତନ୍ତ୍ର ସାମନ୍ତରିକ ଚିତ୍ର। ଏଇଟା ହେଲା ଗୋଟେ ସ୍ୱତନ୍ତ୍ର ସାମନ୍ତରିକ ଚିତ୍ର। ତା ଅର୍ଥ ସମସ୍ତ ସାମନ୍ତରିକ ଚିତ୍ର ରମ୍ବସ୍ ନୁହନ୍ତି। ଦେଖ, ସମସ୍ତ ସାମନ୍ତ, ଆପଣ ମାନେ ପ୍ରଶ୍ନ କରିବେ, ସମସ୍ତ ସାମନ୍ତରିକ ଚିତ୍ର ଯଦି ରମ୍ବସ୍ ହେଲା, ତାହେଲେ ସମସ୍ତ ସାମନ୍ତରିକ ଚିତ୍ର କାହିଁକି ରମ୍ବସ୍ ନ ହେବ? କାହିଁକି ହେବନି ନା, ସମସ୍ତ ସାମନ୍ତରିକ ଚିତ୍ରରେ ମୁଁ କହିଛି ସାମନ୍ତରିକ ଚିତ୍ର ମାନେ ବିପରୀତ ବାହୁ ପରସ୍ପର ସମାନ ସମାନ୍ତର ହେଇଥିବେ। ତ ଧନ୍ୟ ଏଇଟାକୁ ଟିକେ ଲମ୍ବେଇ ଦେବା। ଯଦି ଏଇଟାକୁ ଲମ୍ବେଇ ଦେବା, ଏଇଟାକୁ ଏମିତି ଲମ୍ବେଇ ଦେବା, ଏଇଟାକୁ ବି ଏ ଟାଇପ୍ର ଟିକେ ଲମ୍ବେଇ ଦେବା, ତାପରେ ଏଇଟାକୁ ଏମିତି ଲମ୍ବେଇ ଦେବା। ଠିକ୍ ଅଛି, ତ ଦେଖ, ବର୍ତ୍ତମାନ ଏ ବାହୁ ସହିତ ଏ ବାହୁଟା ସମାନ ହେବନି, ଏ ବାହୁର ଦୈର୍ଘ୍ୟ ସହିତ ଏ ବାହୁର ଦୈର୍ଘ୍ୟଟା ସମାନ ହେବନି। ତ ଯଦି ସମାନ ହେବନି, ତାହେଲେ ସେ କେମିତି ରମ୍ବସ୍ ହେବ? ହେବନି ନା। ତେଣୁ ତା ଅର୍ଥ ସମସ୍ତ ସାମନ୍ତରିକ ଚିତ୍ର ରମ୍ବସ୍ ନୁହନ୍ତି। ଠିକ୍ ଅଛି, ଏଇଟା ହେଲା ଗୋଟେ ମାନେ ଜ୍ୟାମିତିକ ତଥ୍ୟ। ପ୍ରଥମ ଜ୍ୟାମିତିକ ତଥ୍ୟ କ'ଣ କହିଲି? ରମ୍ବସ୍ ଏକ ସ୍ୱତନ୍ତ୍ର ସାମନ୍ତରିକ ଚିତ୍ର, ସମସ୍ତ ସାମନ୍ତରିକ ଚିତ୍ର ରମ୍ବସ୍ ନୁହନ୍ତି। ଠିକ୍ ଅଛି, ଏକ ନମ୍ବରରେ ଆମେ ଜାଣିଲେ। ତ ଦୁଇ ନମ୍ବର ଆସିବ, ରମ୍ବସ୍ର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ମୁଁ କହିଛି ରମ୍ବସ୍ର ଚାରିଟି ଯାକ ଯେଉଁ ବାହୁ ଅଛି, ସେ ଚାରିଟି ଯାକର ବାହୁର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ତା ଏ ବାହୁର ଦୈର୍ଘ୍ୟ ଯାହା, ଏ ବାହୁର ଦୈର୍ଘ୍ୟ ତାହା, ଏ ବାହୁର ଦୈର୍ଘ୍ୟ ତାହା, ଏ ବାହୁର ମଧ୍ୟ ଦୈର୍ଘ୍ୟ ତାହା। ଏଇଟା ହେଲା ଦୁଇ ନମ୍ବର। ତିନି ନମ୍ବର ଆସିଲା, ତିନି ନମ୍ବର ସାମାଜିକ ତଥ୍ୟ ହେଉଛି ରମ୍ବସ୍ର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ଦେଖ, ରମ୍ବସର କର୍ଣ୍ଣଦ୍ୱୟ, ରମ୍ବସର ଏଇଟା ଆମେ ରମ୍ବସ ଜାଣିଛୁ, ଆର କର୍ଣ୍ଣଦ୍ୱୟ ବାହାର କରିବା ଏବେ। ଦେଖ, କର୍ଣ୍ଣଦ୍ୱୟ କହିଲେ ବିପରୀତ ଶୀର୍ଷକୁ ଯୋଗ କରୁଥିବା ରେଖାଖଣ୍ଡକୁ ଆମେ କର୍ଣ୍ଣ ବୋଲି କହିବା। ଦେଖ, ଏଇଟା ହେଲା ବିପରୀତ ଶୀର୍ଷ ଦୁଇଟି, ତ ଏଇ ଯୋଗ କରିବା ଆମେ କର୍ଣ୍ଣ ନିର୍ଣ୍ଣୟ କରିବା। ଏଇଟା ହେଲା ଗୋଟେ କର୍ଣ୍ଣ, ଆଉ ଗୋଟେ କର୍ଣ୍ଣ ହେଲା ଏପଟେ ବାହାର କରିବା। ଦେଖ, ତ ଏଇ ହେଲା ଗୋଟେ କର୍ଣ୍ଣ, ସରି, ଏ ହେଲା ଗୋଟେ କର୍ଣ୍ଣ। ଦେଖ, ବର୍ତ୍ତମାନ ଦୁଇଟି କର୍ଣ୍ଣ ଆମେ ପାଇଗଲେ। ଗୋଟେ ସାମାନ୍ତରିକ ମାନେ ରମ୍ବସର କେତୋଟି କର୍ଣ୍ଣ ପାଇଲେ? ଦୁଇଟି କର୍ଣ୍ଣ, ଏ ଗୋଟେ କର୍ଣ୍ଣ, ଏ ଗୋଟେ କର୍ଣ୍ଣ। ତ 3 ନମ୍ବର ଆମର ଜ୍ୟାମିତିକ ତଥ୍ୟ ହେଉଛି ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ଦେଖ, କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ତା ଅର୍ଥ ଏଇ କୋଣଟା ଆମେ ମାପିବା 90 ଡିଗ୍ରୀ, ଏଇ କୋଣଟା ମାପିବା ଆମେ 90 ଡିଗ୍ରୀ, ଏଇ କୋଣଟା ମାପିବା ଆମେ 90 ଡିଗ୍ରୀ, ଏଇ କୋଣଟା ମଧ୍ୟ ମାପିବା ଆମେ 90 ଡିଗ୍ରୀ। ବୁଝିଲେ? ତ ପ୍ରତ୍ୟେକ ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି। ଏଇଟା ହେଲା ଆମର 3 ନମ୍ବର କ'ଣ ଜ୍ୟାମିତିକ ତଥ୍ୟ। ତ 4 ନମ୍ବର ଜ୍ୟାମିତିକ ତଥ୍ୟ ହେଲା ଆମର ପ୍ରତ୍ୟେକ ରମ୍ବସ ତାହାର କର୍ଣ୍ଣଦ୍ୱୟ ଦ୍ୱାରା ଚାରୋଟି ସମକ୍ଷେତ୍ରଫଳ ବିଶିଷ୍ଟ ସମକୋଣରେ ସମକୋଣୀ ତ୍ରିଭୁଜରେ ବିଭକ୍ତ ହୁଅନ୍ତି। ଠିକ୍ ଅଛି, କ'ଣ କହିଲି ମୁଁ? 4 ନମ୍ବର ହେଉଛି ପ୍ରତ୍ୟେକ ରମ୍ବସ ତାହାର କର୍ଣ୍ଣଦ୍ୱୟ ଦ୍ୱାରା ଚାରୋଟି ସମକ୍ଷେତ୍ରଫଳ ବିଶିଷ୍ଟ ସମକୋଣୀ ତ୍ରିଭୁଜରେ ବିଭକ୍ତ ହୁଅନ୍ତି। ଦେଖ, ଏଇଟା ହେଲା ଗୋଟେ ସମକୋଣୀ ତ୍ରିଭୁଜ, ଏଇଟା ହେଲା ଗୋଟେ ସମକୋଣୀ ତ୍ରିଭୁଜ, ଏଇଟା ହେଲା ଗୋଟେ ସମକୋଣୀ ତ୍ରିଭୁଜ, ଏଇଟା ବି ଗୋଟେ ସମକୋଣୀ ତ୍ରିଭୁଜ। କାହିଁକି ଆକୁ ସମକୋଣୀ ତ୍ରିଭୁଜ କହିଲେ? ଦେଖ, ଏଇଟା ଗୋଟେ ତ୍ରିଭୁଜ ଏବଂ ଗୋଟିଏ କୋଣ 90 ଡିଗ୍ରୀ। ତ ଯେଉଁ ତ୍ରିଭୁଜର ଗୋଟିଏ କୋଣ 90 ଡିଗ୍ରୀ ହୋଇଥାଏ ସେହି ତ୍ରିଭୁଜକୁ ସମକୋଣୀ ତ୍ରିଭୁଜ କୁହାଯାଏ। ଠିକ୍ ଅଛି, ତ ଏଇଟାରେ ଏଇ ତ୍ରିଭୁଜରେ ଏଇଟା ଗୋଟେ 90 ଡିଗ୍ରୀ ପାଇଛନ୍ତି, ଏଇ ତ୍ରିଭୁଜରେ ଏଇଟା 90 ଡିଗ୍ରୀ ପାଇଛନ୍ତି, ଏଇ ତ୍ରିଭୁଜରେ ଏଇଟା ଗୋଟେ 90 ଡିଗ୍ରୀ ପାଇଛନ୍ତି, ଏ ତ୍ରିଭୁଜରେ ମଧ୍ୟ ଏଠି 90 ଡିଗ୍ରୀ ଗୋଟେ ପାଇଛନ୍ତି। ତ 4 ନମ୍ବର ହେଲା ଆମର ପ୍ରତ୍ୟେକ ରମ୍ବସ ତାହାର କର୍ଣ୍ଣଦ୍ୱୟ ଦ୍ୱାରା ଚାରୋଟି ସମକ୍ଷେତ୍ରଫଳ ବିଶିଷ୍ଟ ସମକୋଣୀ ତ୍ରିଭୁଜରେ ବିଭକ୍ତ ହୁଏ। ଦେଖ, ଆଉ ୟାର କ୍ଷେତ୍ରଫଳ ଯାହା, ୟାର କ୍ଷେତ୍ରଫଳ ମଧ୍ୟ ତାହା, ୟାର କ୍ଷେତ୍ରଫଳ ମଧ୍ୟ ତାହା, ଏବଂ କ୍ଷେତ୍ରଫଳ ମଧ୍ୟ ତାହା। ତେଣୁ ସମକ୍ଷେତ୍ରଫଳ ବିଶିଷ୍ଟ ଚାରୋଟି ସମକୋଣୀ ତ୍ରିଭୁଜ ଆମେ ପାଇବା। ହେଲା, ଏଇ ହେଲା 4 ନମ୍ବର ମାନେ ଜ୍ୟାମିତିକ ତଥ୍ୟ। 5 ନମ୍ବର ଜ୍ୟାମିତିକ ତଥ୍ୟ ହେଉଛି ରମ୍ବସର ପ୍ରତ୍ୟେକ କର୍ଣ୍ଣ ରମ୍ବସର ଦୁଇ ବିପରୀତ କୋଣର ସମଦ୍ୱିଖଣ୍ଡକ ରଶ୍ମି ଅଟେ। ଦେଖ, ପ୍ରତ୍ୟେକ କର୍ଣ୍ଣ, ଏଇ ଯେଉଁ କର୍ଣ୍ଣଟା ବିପରୀତ ଯେଉଁ କୋଣ ଅଛି, ଏଇ କର୍ଣ୍ଣର ବିପରୀତ କୋଣ ହେଲା ଏଇଟା, ଆଉ ଗୋଟେ ହେଲା ଏଇଟା। ଠିକ୍ ଅଛି, ଏଇ ଯେଉଁ କର୍ଣ୍ଣଟା ହେଲା ଏଇ କର୍ଣ୍ଣର ବିପରୀତ କୋଣ ହେଲା ଏ ଦୁଇଟା। ଠିକ୍ ଅଛି, ତ ପ୍ରତ୍ୟେକ କର୍ଣ୍ଣ ରମ୍ବସର ଦୁଇ ବିପରୀତ କୋଣର ସମଦ୍ୱିଖଣ୍ଡକ ରଶ୍ମି ଅଟନ୍ତି। ବିପରୀତ କୋଣ ଏଇ ଯେଉଁ କର୍ଣ୍ଣଟା ଅଛି, କର୍ଣ୍ଣର ଦୁଇ ବିପରୀତ କୋଣ ହେଲା ଏଇଟା, ଏଇଟା, ଏଇ ବିପରୀତ କୋଣର କୋଣର ସମଦ୍ୱିଖଣ୍ଡକ ରଶ୍ମି ଅଟନ୍ତି। ଦେଖ, ଏଇ କୋଣଟାକୁ ସମାନ ଦ୍ୱିଭାଗ କରିଦେଇଛନ୍ତି। ତା ସହ ଏଇଟା ଯେତିକି ଡିଗ୍ରୀ ହେବ ଏପଟେ କୋଣଟା, ଏପଟେ କୋଣଟା ମଧ୍ୟ ସେତିକି ଡିଗ୍ରୀ ହେବ, ଏପଟ କୋଣଟା ଯେତିକି ଡିଗ୍ରୀ ହେବ ଏପଟ କୋଣଟା, ଏ ଦୁଇଟା ରଶ୍ମି ଦ୍ୱାରା କ'ଣ କରିଛନ୍ତି, ଏ କୋଣଟାକୁ ସମାନ ଦ୍ୱିଭାଗ କରିଛନ୍ତି। ତ ଏଇଟା ସେମିତି ଏଇ କୋଣଟାର ସମାନ ଦ୍ୱିଖଣ୍ଡକ ଏଇ ଯେଉଁ କର୍ଣ୍ଣଟା ବା ଏଇ କର୍ଣ୍ଣର ରଶ୍ମିଟା, ଏଇ କୋଣର ସମାନ ଦ୍ୱିଖଣ୍ଡ ହେଉଛି ଏଇ କର୍ଣ୍ଣଟା, ଏଇ କର୍ଣ୍ଣଟା, ଏଇ ରଶ୍ମିଟା। ଠିକ୍ ଅଛି, ଏ ହେଲା ଆମର 5 ନମ୍ବର ଜ୍ୟାମିତିକ ତଥ୍ୟ। ତାପରେ 6 ନମ୍ବର ବା ଶେଷ ଜ୍ୟାମିତିକ ତଥ୍ୟ ହେଉଛି ରମ୍ବସର ଦୁଇ ଯୋଡ଼ା ସମାନ୍ତର ବାହୁ ମଧ୍ୟରେ ବ୍ୟବଧାନ ସମାନ। ଦେଖ, ରମ୍ବସର ଦୁଇ ଯୋଡ଼ା ସମାନ୍ତର ବାହୁ ଅଛି। ୟା ସହିତ ଏ ବାହୁଟା ସମାନ୍ତର, ତା ଅର୍ଥ ଏଇଟା ହେଲା ଗୋଟେ ଯୋଡ଼ା, ଦୁଇଟା ମିଶିଲେ ଗୋଟେ ଯୋଡ଼ା। ୟା ସହିତ ଏ ବାହୁଟା ଏଇ ଗୋଟେ ଯୋଡ଼ା, ତ ଦୁଇ ଯୋଡ଼ା ହେଲା। ଦୁଇ ଯୋଡ଼ା ସମାନ୍ତର ଯେଉଁ ବାହୁ ଅଛି, ଏମାନଙ୍କ ମଧ୍ୟରେ ଥିବା ଯେଉଁ ବ୍ୟବଧାନ, ଏଇଠୁ ଏତିକି ମାପିବା ଆମେ ଯେତିକି ସେମି ହେବ, ଏଇଠୁ ଏତିକି ମାପିବା ମଧ୍ୟ ଆମେ ସେତିକି ସେମି ହେବ। ଠିକ୍ ଅଛି। ଏ ତା ଅର୍ଥ ଆମେ ଜାଣିଲେ, 6 ନମ୍ବର ଜ୍ୟାମିତିକ ତଥ୍ୟ ହେଉଛି ରମ୍ବସର ଦୁଇ ଯୋଡ଼ା ସମାନ୍ତର ବାହୁ ମଧ୍ୟରେ ବ୍ୟବଧାନ ସମାନ। ତା ଅର୍ଥ ଏଇଠୁ ଏତିକି ଯେତିକି, ଏଇଠୁ ଏତିକି ମଧ୍ୟ ସେତିକି, ଏଇଠୁ ଏତିକି ଯେତିକି, ଏଇଠୁ ଏତିକି ସେତିକି। ଠିକ୍ ଅଛି। ଏ ହେଲା ଆମର ରମ୍ବସ୍ ସମ୍ବନ୍ଧରେ କେତେକ ଜ୍ୟାମିତିକ ତଥ୍ୟ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। Thank you.